ବିଚାର ଦ୍ୱାରା ଏବଂ ଆମ ଆଚରଣ ଦ୍ୱାରା ଆମ ବିଚାର ବ୍ୟକ୍ତ କରାଯାଏ। ସେଥିପାଇଁ ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ଏବ ପିତରଜନ ସ ୟତ୍ ପ୍ରମାଣଂ କୁରୁତେ ଲୋଭ ତତ୍ ଅନୁବର୍ତ୍ତତେ। ତେଣୁ ଭଗବାନ ରାମ ବର୍ଷା ଋତୁର ଯେଉଁ ସମୟ ଦୁଇ ମାସ ତିନି ମାସ ସମୟ ତାକୁ ଅଯଥାରେ ନଷ୍ଟ ନ କରି ସେ ଲକ୍ଷ୍ମଣଙ୍କୁ ଶିଖାଉଛନ୍ତି ଏବଂ ଶିଖାଇବା ଦ୍ୱାରା କ'ଣ ହୁଏ, ଆମେ ଯାହାକୁ ଶିଖାଏ ତାର ମଧ୍ୟ ଜ୍ଞାନ ବଢ଼େ ଏବଂ ଯିଏ ଶିଖାଏ ତାର ମଧ୍ୟ ଜ୍ଞାନ ବଢ଼େ। ବିଦ୍ୟା ଚର୍ଚ୍ଚା ଦ୍ୱାରା ଶିକ୍ଷକର ବି ଜ୍ଞାନ ବୃଦ୍ଧି ହୁଏ, ବିଦ୍ୟାର୍ଥୀ ଛାତ୍ରର ମଧ୍ୟ ଜ୍ଞାନ ହୁଏ। ଯେମିତି ଆମେ ଏଠି ଏକାଠି ବସି ସତ୍ସଙ୍ଗ କରୁଛେ, ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଛେ, ମୁଁ ଯେଉଁ ଭଗବାନଙ୍କ ବିଷୟରେ କହୁଛି ମୋର ମଧ୍ୟ ଜ୍ଞାନ ହେଉଛି, ଆପଣମାନେ ଯେଉଁ ଶୁଣୁଛନ୍ତି ଆପଣଙ୍କର ମଧ୍ୟ ଜ୍ଞାନ ହେଉଛି। ଦୁନିଆରେ ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି ଜ୍ଞାନୀ ନୁହେଁ, ଆମେ ସମସ୍ତେ ଜ୍ଞାନକୁ ଶିଖିବା ଦରକାର, ସାଉଣ୍ଟିବା ଦରକାର, ନିଜ ଭିତରେ ବଢ଼େଇବା ପାଇଁ ପ୍ରୟାସ କରିବା। ଭାଗବତରେ କୁହାଯାଉଛି ଓଡ଼ିଆ ଭାଗବତରେ, ଶ୍ରୋତା ବକତା ଯେ ପଚାରି ଇଏ ତିନି ଜଣ ଜାଣନ୍ତି ତର୍କ। ଶ୍ରୋତାମାନେ ଯିଏ ଶୁଣେ, ବକ୍ତାମାନେ ଯିଏ କୁହେ, ଯିଏ ପଚାରି ମାନେ ପ୍ରଶ୍ନ, ଯିଏ ପୃଚ୍ଛକ ବୋଲି ସଂସ୍କୃତରେ ପୃଚ୍ଛକ ମାନେ ଯିଏ ପ୍ରଶ୍ନଟି ପଚାରେ, ଇଏ ତିନି ଜଣ ଯାକ ତରି ଯାଏ। କାହିଁକି ନା ଭଗବାନଙ୍କ ବିଷୟରେ ତିନି ଜଣଙ୍କର ଜ୍ଞାନ ବଢ଼େ, ଯିଏ ପଚାରେ ତାର ବି ଜ୍ଞାନ ବଢ଼େ, ଯିଏ ଉତ୍ତର ଦିଏ ତାର ବି ଜ୍ଞାନ ବଢ଼େ। ସେ ଲୋକଟି ପଚାରୁନାହିଁ କି ଉତ୍ତର ଦେଉନାହିଁ, କିନ୍ତୁ ପାଖରେ ବସିକରି ଶୁଣୁଛି ତାର ମଧ୍ୟ କ'ଣ ଜ୍ଞାନ ବଢ଼େ। ତେଣୁ ରାମ ଲକ୍ଷ୍ମଣ ଏହିଭଳି ଭାବରେ ସତ୍ସଙ୍ଗରେ ସମୟକୁ ଅତିବାହିତ, ସମୟକୁ ସଦୁପଯୋଗ କରୁଛନ୍ତି। ଏବଂ ଗତକାଲି ଆମେ ଦେଖୁଥିଲେ ଯେ ବର୍ଷା ଋତୁ ସମୟରେ ଲେଖାଇଛି କବହଁ ବିବସ ମହ ନିବିଡ଼ତମ କବହଙ୍କ ପ୍ରକଟ ପ୍ରତଙ୍ଗ ବିନଶ ଉପଯୋଗୀ ଜ୍ଞାନ ଯିବି ପାଇ କୁସଙ୍ଗ। ଏ ତ ଗୋଟି ଗୋଟି ପଢ଼ିଲେ ବହୁତ କଥା କହିଛନ୍ତି, ବହୁତ ସୁନ୍ଦର ହୁଅନ୍ତି, ବହୁତ ଭଲ ଲାଗିଲା ପୋର୍ସନ୍ ଇଏ ସିଦ୍ଧାନ୍ତ ପାଇ ଯେଉଁ କଥା। କିନ୍ତୁ ମୁଁ ଯେହେତୁ କାଲି ଆପଣଙ୍କୁ ଡିଟେଲ୍ କରୁଛି, ସମୟରେ ଆମେ ବାନ୍ଧି ହେଇକିରି ଅଛେ, ତେଣୁ ଆଜି ମୁଖ୍ୟ ମୁଖ୍ୟ ଜିନିଷ କିଛି କହିବି, ତାପରେ ଆମେ ଆଜିର ପ୍ରସଙ୍ଗରେ ପ୍ରବେଶ କରିବା। ବର୍ଷା ଋତୁ ଯେତେବେଳେ ସରି ସରି ଆସେ ଭାଦ୍ର ମାସରେ, ଦେଖିବେ ବହୁତ ସମୟ ବେଳେବେଳେ ଆକାଶରେ ବାଦଲ ଭାଙ୍ଗି ଆସିବ, ପୁଣି ବେଳେବେଳେ ଖରା ଆସିବ, ଏଇ ଯେଉଁ ଦୃଶ୍ୟକୁ ଦେଖିକରି ଭଗବାନଙ୍କ ମନରେ ଜ୍ଞାନର ଉଦୟ ହେବ। ଭଗବାନ ଲକ୍ଷ୍ମଣ କବହୁ ଦିବସ ମହ ନିବିଡ଼ତମ କବହୁଙ୍କ ପ୍ରଗଟ ପ୍ରତଙ୍ଗ ପତଙ୍ଗ, ଯେତେବେଳେ ଯେତେବେଳେ ବାଦଲ ଭାଙ୍ଗି ଦେଉଛି